ଆଠଗଡ଼ର ନୂଆ ଶାସନରୁ ଦାରୁଯିବ ଏରସମା, ତାହା ପୁଣି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ରୀତିନୀତି ଅନୁସାରେ ଦେଖିବା ଆଠଗଡ଼ରୁ ଏହି ରିପୋର୍ଟ। ଆଠଗଡ଼ରୁ ଦାରୁଗଲା ଏରସମା। ଏରସମା ଘଡ଼ିଜାଣ ଗ୍ରାମର ସତ୍ୟ ଶାନ୍ତି ଆଶ୍ରମରେ ଜଗନ୍ନାଥଙ୍କ ବିଗ୍ରହ ନିମନ୍ତେ ଆଶ୍ରମର ଉଦ୍ୟୋକ୍ତା ବିଜୟ କୁମାର ସାହୁ ଦୈତାପତିଙ୍କ ଦ୍ୱାରା ଆଠଗଡ଼ ବ୍ଲକ ନୂଆ ଶାସନ ଗ୍ରାମରେ ଗଛକୁ ଚିହ୍ନଟ କରି ଗ୍ରାମବାସୀଙ୍କୁ ଜଣାଇଥିଲେ। ରୀତିନୀତି ଅନୁସାରେ ଦୋଳ ପୂର୍ଣ୍ଣିମା ଦିନ ଦାରୁଙ୍କୁ ପୂଜାର୍ଚ୍ଚନା କରାଯାଇଛି। ଶ୍ରୀରାମ ନବମୀ ଦିନ ଏହି ଦାରୁକୁ ଏରସମାର ଘଡ଼ିଜାଣ ଗ୍ରାମର ସତ୍ୟଶାନ୍ତି ଆଶ୍ରମକୁ ନିଆଯିବ। ପୁରୀ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ, ନାଭିପଦ୍ମ, ନୀଳଚକ୍ର ଏବଂ ବିରଜା କ୍ଷେତ୍ରରୁ ଶାଢ଼ୀ ଆସି ନୂଆ ଶାସନ ଗ୍ରାମର ଗ୍ରାମଦେବୀ ଦେବତା ମା ବୁଢ଼ୀ ଜାଗୁଳାଇ ଏବଂ ରାମେଶ୍ୱରଙ୍କୁ ସଂକୀର୍ତ୍ତନ ଦ୍ୱାରା ମାର୍ଜନା କରାଯାଇ ନୀତି ଆରମ୍ଭ ହୋଇଥିଲା। ବହୁତ ଦିନ ହେଲା ଖୋଜାଖୋଜି କରୁଥିଲୁ, ତେଣୁ ଆମକୁ ଖବର ମିଳିଲା ଏଠିକାର ଦୈତାପତି ନିମାଚରଣ ବାବୁ, ଆଉ ତାଙ୍କ ନାଁ ହେଲା ଅଭିରାମ ବାବୁ, ଇଏ ଦାରୁ ସନ୍ଧାନ କଲେ, ଇଏ ଦୈତାପତିରେ ନିଯୁକ୍ତ ହୋଇଛନ୍ତି ଏବଂ ଏ ଦାରୁ ସନ୍ଧାନ କଲାପରେ ମୋ ପାଖରେ ଖବର ପହଞ୍ଚାଇଲେ। ମୁଁ ଆସି ଦେଖିଲି ଦାରୁ ଦିଅ ଠିଆ ହୋଇଛନ୍ତି, ତାଙ୍କ ଦେହରେ ଶଙ୍ଖ ଚକ୍ର ଗଦା ପଦ୍ମଚିହ୍ନ ବିଭୂଷିତ ଅଛି। ଏଠି ଆଜି ଯଜ୍ଞ ହୋମ କାର୍ଯ୍ୟ ଚାଲିଛି, ଠାକୁରଙ୍କର ବିଗ୍ରହ ଏଇ ଦାରୁରେ ଗଢ଼ାଯିବ। ଆଠ ତାରିଖ ଦିନ ଦାରୁ ବିଗ୍ରହଙ୍କୁ ଏଠାରୁ ସ୍ଥାନାନ୍ତରିତ କରି ଦଶ ତାରିଖ ଦିନ ଶ୍ରୀରାମ ନବମୀ ଦିନ ଶୋଭାଯାତ୍ରା କରି ତାଙ୍କୁ ମନ୍ଦିର ସ୍ତରକୁ ନିଆଯିବ। ତେଣୁ ଆମ ଗାଁରୁ ଦାରୁବ୍ରହ୍ମ ଗଲେ ଆମେ ସ୍ୱଚକ୍ଷୁରେ ଦାରୁବ୍ରହ୍ମକୁ ଦେଖିଲୁ, ମାନେ ଇଏ ହେଉଛି ଅତି ଆନନ୍ଦର କଥା। ମାନେ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲେ, ଏ ମାଟି ଆମକୁ ତା କୂଳକୁ ନେଲା। ପୁରୀ ନୀତିକାନ୍ତି ଅନୁସାରେ ଚାଲିଛି, ଜଗନ୍ନାଥଙ୍କଠୁ ଆଜ୍ଞାମାଳ, ନାଭିଚକ୍ର, ନାଭିପଦ୍ମ ଏବଂ ନୀଳଚକ୍ର ଏ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଛି। ମାଆ କାତ୍ୟାୟନୀ ମଧ୍ୟ ଆସିଛନ୍ତି, ମାଆ କାତ୍ୟାୟନୀଙ୍କର ନିଜ ସ୍ୱରୂପ ମଧ୍ୟ ଏଠି ବିଦ୍ୟମାନ ଅଛନ୍ତି। ତେଣୁ ତାଙ୍କ ନିର୍ଦ୍ଦେଶ, ତାଙ୍କ ଆଦେଶ ଅନୁଯାୟୀ ଆମେ ଏଇ ଦାରୁ ବ୍ରହ୍ମଙ୍କୁ ତାଙ୍କୁ ପବିତ୍ର କରି ଶୁଦ୍ଧପୂତ କରି ଯଥାସ୍ଥାନରେ ତାଙ୍କୁ ନେଇକି ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ଆମେ ଗ୍ରାମବାସୀମାନେ ବହୁତ ଖୁସି। ସେହି ଦାରୁ ବା ନିମ୍ବ ଗଛ ମୂଳେ ହୋମଯଜ୍ଞ, ସଂକୀର୍ତ୍ତନ, ଧୂପଦୀପ ସହ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରାରେ ପୂଜାର୍ଚ୍ଚନା କରାଯାଇଛି। ଗ୍ରାମରେ ସଂକୀର୍ତ୍ତନ ଦ୍ୱାରା ଗ୍ରାମ ପରିକ୍ରମା କରି ଆରମ୍ଭ କରାଯାଇଥିଲା ପୂଜାବିଧି। ଏରସମାରୁ ଆଠଗଡ଼କୁ ଦାରୁ ଆସିଥିବାରୁ ଏରସମାବାସୀ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଯାହାଙ୍କ ବାଡ଼ିରେ ଏହି ଦାରୁ ଚିହ୍ନଟ ହୋଇଥିଲା ସେ ମଧ୍ୟ ଖୁସି ଅନୁଭବ କରିଛନ୍ତି, ଯାହାକୁ ନେଇ ନୂଆ ଶାସନ ଗ୍ରାମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମୋ ବାଡ଼ିରୁ ଦାରୁ ବ୍ରହ୍ମ ଅଛନ୍ତି ବୋଲି ଜାଣିନଥିଲି, ଆଜି ମୁଁ ମହା ଖୁସି, ଏ ଦାରୁ ଚିହ୍ନଟ ହୋଇଛନ୍ତି, ମୋର ସୌଭାଗ୍ୟ, ଗ୍ରାମବାସୀଙ୍କର ସୌଭାଗ୍ୟ, ଏ ଦାରୁ ବ୍ରହ୍ମକୁ ସମସ୍ତେ ଆଜି ଦେଖିପାରିଛନ୍ତି, ତେଣୁ ମୁଁ ଆଉ ଅଧିକ କ'ଣ କହିବି। ବହୁତ ଖୁସି ଅଛି, ଖୁସିର କଳ୍ପନା ନାହିଁ, ଯାହାକି ଭାଷାରେ ପରିପ୍ରକାଶ କରିହେବ ନାହିଁ। ଏବଂ ମୁଁ ଏଇ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ନିକଟରେ ଚିରକୃତଜ୍ଞ ଯେ କି ଏତେ ବିଶାଳ ଆଡ଼ମ୍ବର କରି ଠାକୁରଙ୍କର ପୂଜାର୍ଚ୍ଚନା ବର୍ତ୍ତମାନ ଚାଲିଛି। ସତରେ ଜଗନ୍ନାଥଙ୍କ ପରମ୍ପରା ଓ ସଂସ୍କୃତି ଅନନ୍ୟ, ଯାହାକୁ ନେଇ ଆମେ ଗର୍ବିତ। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।